ସାର୍, ନମସ୍କାର। ନମସ୍କାର। ଆପଣଙ୍କର ଟିକେ ପରିଚୟ ଦେବେ? ଜୟ ଜଗନ୍ନାଥ। ମୁଁ ଶ୍ରୀ ସୁବଳ ଚରଣ ବେହେରା, ନୂଆବାବଜା, ଜଣେ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟ, ଆହୁରି ବଡ଼। କଣ୍ଟାପଡ଼ା ବ୍ଲକ, ଅଡ଼ଶପୁର। ମୁଁ ବର୍ତ୍ତମାନ ଆମର ସରକାରଙ୍କ ପାଖରେ ଚିରକୃତଜ୍ଞ ଯେ ଜନମାନସକୁ ବିପଦ ସମୟରେ ସାହାଯ୍ୟ, ମାଗଣା ଚାଉଳ ଏବଂ ଅନେକ ପ୍ରକାର ସ୍ୱାସ୍ଥ୍ୟ, ସବୁ ପ୍ରକାର ସୁବିଧା ଯୋଗାଇ ଦେଲା ବେଳେ ଦୁଃଖ ଲାଗୁଛି, ବର୍ତ୍ତମାନ ଯେଉଁଟା ନିତ୍ୟ ବ୍ୟବହାର ଜିନିଷ, ତେଲ ଏବଂ ଗାଡ଼ି ତେଲ, ଏସବୁ ଯେଉଁ ଦରଦାମର ବଢ଼ି ଚାଲିଛି, ସେଥିପାଇଁ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଆଉ ବର୍ତ୍ତମାନ କେବଳ ସରକାରୀ ଚାକିରିଆ ଆଉ ପେନ୍ସନ୍ଧାରୀଙ୍କୁ ଛାଡ଼ିଦେଲେ ଦୈନିକ ରୋଜଗାରକ୍ଷମ କରି ଚଳୁଥିବା ବ୍ୟକ୍ତିମାନେ ବର୍ତ୍ତମାନ ଅସହାୟ ଅବସ୍ଥାରେ କାଳାତିପାତ କରୁଛନ୍ତି। ବର୍ତ୍ତମାନ ମୁଁ ସରକାରଙ୍କ ପାଖରେ ନିବେଦନ କରିବି, ଏ ଆମର ଏସବୁ କଥାକୁ ଜଣେ ମୂଲିଆ ଠାରୁ ଜଣେ କୋଟିପତି ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ସମାନ ଭାବରେ ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏ ବିପଦ ସମୟରେ ମୁଁ ନିବେଦନ କରିବି। ବର୍ତ୍ତମାନ ରୋଗ ଆସିଛି, ରୋଗ ରହିଛି, ରହିବ। ଆଜି ନୁହେଁ, ସବୁ ସମୟ ପାଇଁ ସରକାର ସ୍ୱାସ୍ଥ୍ୟ ବିଭାଗ ପ୍ରତି ସବୁ ସଚେତନତା ରକ୍ଷା କରି ଛୋଟରୁ ବଡ଼ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ମୁଁ ନିବେଦନ କରୁଛି। ଜୟ ଜଗନ୍ନାଥ। ମୁଁ ଗୋଟେ କଥା ମଉସା ପଚାରୁଛି ଆପଣଙ୍କୁ ଯେ ବିପଦ ସମୟରେ କହନ୍ତି, ଯିଏ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ। ଏଇଟା କ'ଣ ଆପଣ ଅନୁଭବ କରୁଛନ୍ତି ଯେ ଏଇ ସମୟରେ ଖଟିଖିଆ ମୂଲିଆ ଶ୍ରେଣୀର ତଳ ସ୍ତର ଲୋକମାନେ ଯେଉଁ ବିପଦର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ଆମର ଯେଉଁମାନଙ୍କୁ ଲୋକପ୍ରତିନିଧି ଭାବରେ ନିର୍ବାଚିତ କରାଯାଇଛି ବା ଯେଉଁମାନେ ଗୁରୁ ଦାୟିତ୍ୱରେ ଅଛନ୍ତି, ଅଫିସର ହୁଅନ୍ତୁ, ଯେକୌଣସି କାର୍ଯ୍ୟାଳୟର ଅଫିସର ହୁଅନ୍ତୁ, ଆପଣ ସେ ବାବଦରେ ଆପଣଙ୍କର ମତାମତ କ'ଣ କୁହନ୍ତୁ? ମୁଁ ନିଶ୍ଚିତ ଭାବରେ ସେଥିପାଇଁ ସବୁ ସରକାରୀ କର୍ମଚାରୀମାନଙ୍କ ପାଖରେ ନିବେଦନ କରିବି, ଏଇ ଯେଉଁ ଦିନ ମଜୁରିଆ, ଖଟିଖିଆ ଏବଂ ଜନସାଧାରଣଙ୍କ ଭିତରେ ଯେଉଁ କୋକୁଆ ଭୟ ସୃଷ୍ଟି ହେଇ ବର୍ତ୍ତମାନ ରୋଜଗାରକ୍ଷମ ଅଳ୍ପ ସମୟ ପାଇଁ ତାଙ୍କ ରୋଜଗାର ଖୋଲି ଦିଆଯାଉଛି, ବର୍ତ୍ତମାନ ବନ୍ଦ କରାଯାଉଛି। ଅଧା ଦିନ କାମ କରିକି ସେମାନେ ପ୍ରକୃତ ରୋଜଗାର କରିପାରିକିରି ପିଲା କୁଟୁମ୍ବ ପୋଷି ପାରୁନାହାନ୍ତି। ସେଥିପ୍ରତି ଟିକେ ସଚେତନ ହେଇ ସେମାନଙ୍କୁ ସାହାଯ୍ୟ କରିବା ହେବେ, ଏହା ମୋର ଏକାନ୍ତ କାମ୍ୟ। ଧନ୍ୟବାଦ ମଉସା, ନମସ୍କାର। ନମସ୍କାର।